ଘର ପ୍ରତିଷ୍ଠାର 3 ଦିନ ପରେ ଆମର ଥିଲା ଆଉ ଗୋଟେ ପୂଜା, ଯାହା ଦେହରେ ଆମର କୁକୁଡ଼ା ବଳି ଦିଆଯିବ। ତାହା ସହ ଆମର ଖାଇବା ପିଇବା ଆୟୋଜନ ବି ହେଇଥିଲା। ଆମର ରୋଷେଇ ଦାୟିତ୍ୱ ସମ୍ଭାଳିଥିଲେ ରୀନା ମାଇ ଆଉ ରଶ୍ମିତା ଆଣ୍ଟି। ବରା ଆମର ଏଠି ଛଣା ଛଣି ଚାଲିଛି, ତା ଭିତରେ ମାଇ ଆମକୁ ଆଣିକି ଦେଇଦେଲେ ଛୋଟ ଛୋଟ ବରା। ତାକୁ ଖାଇଦେଇକି ମୋ ଭାଇ ମାନେ ସବୁ ଗେମ୍ ଖେଳିଲେ। ଏହାପରେ ଆରମ୍ଭ ହେଲା ବଳି ପ୍ରକ୍ରିୟା। କୁକୁଡ଼ାଟା ଆସିକି ଠାକୁରଙ୍କ ପାଖରେ ଥୁଆ ହେଇଥିଲା। ଏବେ ତାକୁ ଝୁଣା ଫୁଣା ଦିଆ ହେଇଗଲା। ପରିବାରର ସମସ୍ତେ ଜଣକ ପରେ ଜଣେ କୁକୁଡ଼ାକୁ ମୁଣ୍ଡରେ ଲଗାଇକି ଠାକୁରଙ୍କର ଆଶୀର୍ବାଦ ନେଲେ। କଥାରେ ଅଛି, ଯେ ଦେଶ ଯାଇ ସେ ଫଳ ଖାଇ। ସେଠି ରହୁଛନ୍ତି ମାନେ ସିଆଡ଼ିକା କଲଚର ବି ଫଲୋ କରିବା। ଯିଏ କୁକୁଡ଼ା ଆସିବେ, ସିଏ ଆସିକି ପହଞ୍ଚି ଗଲେ। ତାପରେ କୁକୁଡ଼ାଟିକୁ କାଟିଲେ। କୁକୁଡ଼ାଟି ଏମିତି ଛଟପଟ ହଉଥିଲା, ଦେଖିକି ଦେହ କଣ ହେଇଯାଉଥିଲା। ହେଲେ କଣ କରିବା, ଏହା ତ ପୂଜାର ବିଧି। ତାପରେ କୁକୁଡ଼ାର ମୁଣ୍ଡ ଆଣିକି ଏଠି ପ୍ଲେଟରେ ଥୁଆ ହେଲା। ଥୁଆ ହେଇକି ପାଣି ଦିଆହେଲା। ସେ କଟା କୁକୁଡ଼ାର ମୁଣ୍ଡ ଯଦି ପାଣି ପିଇଲା, ତାହେଲେ ଘର ପାଇଁ ଶୁଭ ଏବଂ ବଳି ପ୍ରକ୍ରିୟାଟି ପୂର୍ଣ୍ଣ ହେବ। ଆମ ସେ କୁକୁଡ଼ାର ମୁଣ୍ଡ ପାଣି ପିଇ ସାରିଲା ପରେ ମାମୁଁ ଗୋଟେ ନଡିଆଟେ ଆଣିକି ପିଟିଲେ। ତାପରେ ମାଇଁ ସେଟାକୁ ଭୋଗ ଦେଇଦେଲେ। ଆପଣ ମାନେ ଦୟାକରି ମତେ କହିବେନି କି କୁକୁଡ଼ାଟିକୁ ଏମିତି ମାରୁଛନ୍ତି, ସେମିତି କରୁଛନ୍ତି। ଇଆଡ଼ିକା କଲଚର ଯାହା, ମୁଁ ସେଇଟା ହିଁ ଦେଖଉଛି। ଇଆଡେ ସମସ୍ତଙ୍କ ଘରେ ଏମିତି ହିଁ କରନ୍ତି। ଏଠି ମୋର ଆଈ ବସିକି ମାମୁଁଙ୍କୁ ତାର କଣ କହିକି ଗେଲ କରୁଛି। ଯେତେ ଗେଲ କଲେ କଣ ହବ, ମୋ ଆଈ କିନ୍ତୁ ଭଲ ପାଏ ମୋ ବାବୁଲି ମାମୁଁ। ଆମର ଏବେ ରୋଷେଇ ପୁରା କମ୍ପ୍ଲିଟ ହେଇଯାଇଛି। ହେଇଥିଲା ଆମର ବିରିୟାନୀ, କଚୁମ୍ବର, ସାମ୍ବର, ଚିକେନ ଭଜା, ଚିକେନ ତରକାରୀ, ମାଛ ତରକାରୀ। ହେଲେ ନ ଖାଇକି ଆମେ ପଳେଇଥିଲୁ ଟିକେ ବାହାରକୁ ବୁଲାବୁଲି କରିବା ପାଇଁ। ବନି କହିଲା, ଚାଲ କଣ ଟିକେ ପିଆ ପିଇ କରିକି ଆସିବା। ଅଲଗା କିଛି ପିଆ ପିଇ ନୁହଁ, ଜୁସ୍ ପିଇବା ପାଇଁ ଯାଇଥିଲୁ। ଦେଖୁନା, ଚିଆ ସିଡ୍ ପଡିଛି। ହେଲେ ମୋ ସହିତ ସବୁବେଳେ ମୋଏ ମୋଏ କଣ ପାଇଁ ହେଇଯାଏ, ମୁଁ କିଛି ବୁଝିପାରେ ନା। ମତେ ପଚାରିବାରୁ କଣ ପିଇବ, ମୁଁ ନାଁ ସବୁ ଶୁଣିକି ସିଲେକ୍ଟ କଲି। ସୁଗନ୍ଧା ଫୁଗନ୍ଧା କଣ ଗୋଟେ ଥିଲା। ନାଁଟା ଶୁଣିକି ପୁରା ଭାବି ଦେଇଥିଲି ମନେ ମନେ, ବଢିଆ ଟେଷ୍ଟି କଣ ହେଇଥିବ ଆଉ। ହେଲେ ପିଇନି ଯେମିତି, ଛାଡ, ମୁଁ ଆଉ କହିବା ପାଇଁ ଚାହୁଁନି। ତା ଟେଷ୍ଟ ମୁଁ ସବୁଦିନ ପାଇଁ ଭୁଲି ଯିବାକୁ ଚାହୁଁଛି। ଭାବିଲି ମୋର ସିନା ଭଲ ହେଇନି, ଆଉ ସମସ୍ତେ କଣ କଣ ଆଣିଛନ୍ତି, ତାକୁ ଟିକେ ଟେଷ୍ଟ କରିଦିଏ। ହେଲେ ମତେ କିଛି ବି ଭଲ ଲାଗିଲାନି। ସେ ଲେମ୍ବୁ ପାଣି ବି ଯୋଉଟା ଆସିଥିଲା, ସେଟା ବି ଭଲ ଲାଗିଲାନି। ମୁଁ ଜାଣିପାରୁନି ସେସବୁ ଖରାପ କି ମୋ ପାଟିଟା ଖରାପ। ଘରେ ଆସିକି ପହଞ୍ଚିଲା ବେଳୁ ସବୁ ତାଙ୍କର ଖାଇସାରିଲେ। ଆମ ପାଇଁ ତାଙ୍କର ରଖି ରଖି ଦେଖି ଖାଇବା ତାଙ୍କର ଅଧା ଖାଇଲେ। ସେମାନେ ଉଠି ସାରିଲା ପରେ ଆମେ ଆମର ବସିକି ଖାଇଲୁ। ସେମାନେ ତ ତାଙ୍କର ଚିକେନ ଫିକେନ ଖାଇଲେ, ମୁଁ କେବଳ ଖାଇନି ବିରିୟାନୀ, କଚୁମ୍ବର ଆଉ ପନିର।